ଜଣେ ଧାର୍ମିକ ବ୍ୟକ୍ତି ଧର୍ମର ପ୍ରଚାର କରୁ କି ନ କରୁ, କିନ୍ତୁ ଜଣେ ଅଧାର୍ମିକ ବ୍ୟକ୍ତି ନିଶ୍ଚିତ ଭାବରେ ଅଧର୍ମର ପ୍ରଚାର କରିବ। ଜଣେ ଅଧାର୍ମିକ ବ୍ୟକ୍ତି ନିଜର ଭୁଲ ସୁଧାରିବା ଜାଗାରେ ସେ ଜଣେ ଭଲ ମଣିଷକୁ ହିଁ ଭୁଲ ସାବ୍ୟସ୍ତ କରିବା ପାଇଁ ଚେଷ୍ଟା କରେ। ଜଣେ ଅଧାର୍ମିକ ବ୍ୟକ୍ତି ଅଧିକ ସମୟ ଖରାପ ଗାଳିଗଲଜରେ ହିଁ ସମୟ ବିତାଇଥାନ୍ତି। ସେମାନେ ଅନେକ ସମୟରେ ନକାରାତ୍ମକତା ହିଁ ପ୍ରଚାର କରିଥାନ୍ତି। ଅଧାର୍ମିକ ବ୍ୟକ୍ତି ଖରାପ ବିଚାରକୁ ବେଶୀ ପ୍ରଚାର କରନ୍ତି। ଅଧାର୍ମିକ ବ୍ୟକ୍ତିର କର୍ମ ସଂସାରରେ ଅଶାନ୍ତିର କାରଣ ସାଜିଥାଏ, ଆଉ ଧାର୍ମିକ ବ୍ୟକ୍ତିର କର୍ମ ଶାନ୍ତିର କାରଣ। ଜଣେ ଅଧାର୍ମିକ ବ୍ୟକ୍ତି ନିଜର ଭୁଲକୁ ସୁଧାରିବାକୁ ଚେଷ୍ଟା ନ କରି ଯିଏ ଭଲ ବାଟରେ ଚାଲୁଛି ତାକୁ ହିଁ ଖରାପ ବାଟରେ ଆଣିବାକୁ ଚେଷ୍ଟା କରନ୍ତି, କିନ୍ତୁ ଜଣେ ଧାର୍ମିକ ବ୍ୟକ୍ତି ସେମିତି କରନ୍ତି ନାହିଁ। ଜଣେ ଅଧାର୍ମିକ ବ୍ୟକ୍ତି ଲୁଟପାଟ, ଲଢ଼େଇ, ଝଗଡ଼ା, ଗଣ୍ଡଗୋଳରେ ସମୟ ବିତାନ୍ତି। ସଚ୍ଚା ଧାର୍ମିକ ବ୍ୟକ୍ତି ସେମିତି କରନ୍ତି ନାହିଁ। ଧାର୍ମିକ ବ୍ୟକ୍ତି ସମାଜରେ ଶାନ୍ତି ପ୍ରଚାର କରେ, ଆଉ ଅଧାର୍ମିକ ବ୍ୟକ୍ତି ଅଶାନ୍ତିର କାରଣ ବନିଯାଏ। ଧାର୍ମିକ ବ୍ୟକ୍ତି ଏବଂ ସୁଶିକ୍ଷିତ ମଣିଷ ନିଜର ମର୍ଯ୍ୟାଦା କେବେ ତ୍ୟାଗ କରନ୍ତି ନାହିଁ। ଧାର୍ମିକର ଅର୍ଥ କେବଳ ପୂଜାପାଠ ନୁହେଁ, ଧାର୍ମିକର ବାସ୍ତବିକ ଅର୍ଥ ଭଲ ମଣିଷ ହେବା, ଅନୁଚିତକୁ ତ୍ୟାଗ କରି ଉଚିତ ମାର୍ଗରେ ଚାଲିବା।